କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ଖୁଦୁରୁକୁଣି ଓ ସାପାଳିତ ହୋଇଯାଇଛି। ଚାଲନ୍ତୁ ଦେଖିବା ଆମେ ସେଇ ମାଆଙ୍କର ମଙ୍ଗଳମୟ ରୂପକୁ। କେମିତି ପାଳୁଛନ୍ତି ଖୁଦୁରୁକୁଣି ଓଷା, କେମିତି ପୂଜା ଅର୍ଚ୍ଚନାରେ ସୁସଜ୍ଜିତ ମା ମଙ୍ଗଳା। ଏଇ ଖୁଦୁରୁକୁଣି ଓଷାକୁ କେହି କେହି ତ ବଇର ଓଷା ବୋଲି କହିଥାନ୍ତି। ଓଡ଼ିଶାର ପ୍ରତ୍ୟେକ ଘରେ ଝିଅ ବୋହୂମାନେ ଏଇ ଓଷା ପାଳନ କରନ୍ତି। ସକାଳୁ ଉଠି ବାଡ଼ିରୁ ଫୁଲ ତୋଳି ଦୁବ ବର୍ପଲିରେ ମାଙ୍କୁ ସଜାଇଥାନ୍ତି। ପ୍ରତ୍ୟେକ ରବିବାର ଦିନ ଏହି ଓଷା ପାଳନ କରାଯାଏ। କେନ୍ଦ୍ରାପଡ଼ାରୁ ଶିବପ୍ରସାଦ ସେନାପତିଙ୍କ ରିପୋର୍ଟ ଓ ନ୍ୟୁଜ।